ଦୁର୍ବଲସା ଗାଁର ଦୁର୍ଦ୍ଦଶା। ଯାତାୟାତର ପ୍ରମୁଖ ମାଧ୍ୟମ ହେଉଛି ଏହି କଚ୍ଚା ରାସ୍ତା, ଖାଲ ଖମାରେ ଭର୍ତ୍ତି। ରାୟଗଡ଼ା ଜିଲ୍ଲା ରମାନଗୁଡ଼ା ବ୍ଲକ କୁଜେନ୍ଦ୍ରୀ ପଞ୍ଚାୟତର ଏ ଦୁର୍ବଲସା ଗାଁ। ଗାଁରେ ଜନସଂଖ୍ୟା ପ୍ରାୟ 500। ଗୁଣପୁର ଗୁମୁଡ଼ା ମୁଖ୍ୟ ରାସ୍ତାରେ 8 କିଲୋମିଟର ଯାଇ 2 କିଲୋମିଟର ଭିତରକୁ ଗଲେ ପଡ଼େ ଏହି ଗାଁ। ପଞ୍ଚାୟତ ତରଫରୁ 2-3 ବର୍ଷ ତଳେ ମାଟି ରାସ୍ତା କରାଯାଇଥିଲା, ବର୍ତ୍ତମାନ ଏସବୁ ଧୋଇ ଯାଇଛି। ବର୍ଷା ଋତୁ ଯୋଗୁଁ ଆହୁରି କଦର୍ଯ୍ୟ ହୋଇପଡ଼ିଛି ରାସ୍ତା। ରାସ୍ତା ନୁହେଁ ତ ମରଣ ଯନ୍ତା। ରାସ୍ତା ସମସ୍ୟା ଯୋଗୁଁ ଗୁଲୁମୁଣ୍ଡା କିମ୍ବା ସୁଭଦ୍ରପୁର ଦେଇ ଅଧିକ 15 କିଲୋମିଟର ବୁଲି ଗୁଣପୁର ଆସିବାକୁ ପଡ଼ୁଛି। କଦର୍ଯ୍ୟ ରାସ୍ତା ଯୋଗୁଁ ଆବଶ୍ୟକତା ବେଳେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଗାଁଠାରୁ ମେନ୍ ରୋଡ଼ ପର୍ଯ୍ୟନ୍ତ 2 କିଲୋମିଟର ହେବ। ସେ 2 କିଲୋମିଟର ଏତେ କାଦୁଅ ଖରାପ ହେଇଛି ଯେ ରାସ୍ତାଟା ଯେଉଁ ବାଇକ୍ ଖଣ୍ଡେ ବି ଯାଇପାରୁନି, ଆଉ ଗାଡ଼ି ଗୁଡ଼ା ଯିବାର ମିଶାର ବହୁତ ଅସୁବିଧା ହେଉଛି। କିମ୍ବା ଆମ୍ବୁଲାନ୍ସ କୌଣସି ପ୍ରକାର କାହାର ଦେହ ଭଲ ନଥିଲେ ଆମ୍ବୁଲାନ୍ସ ଫୋନ୍ କଲେ ମଧ୍ୟ ଯିବା ଆସିବାର ବହୁତ ଅସୁବିଧା ହେଉଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ଅଫିସର ମାନେ ଆସୁନାହାନ୍ତି କି କୌଣସି କାର୍ଯ୍ୟକ୍ରମରେ ଲଗାଉନାହାନ୍ତି ସେମାନେ କାମରେ। ଆମେ ଯାହା ହେଲେ ପ୍ରେଗନେଣ୍ଟ କିମ୍ବା ଗର୍ଭବତୀ ମହିଳାମାନଙ୍କୁ ନେବାକୁ ହେଲେ ପ୍ରାୟ 15 କିଲୋମିଟର ବୁଲିବାକୁ ପଡ଼ୁଛି। ଆମ୍ବୁଲାନ୍ସ ଆସିଲେ ଗୁଲୁମୁଣ୍ଡା ବାଟେ ଆସୁଛି, ଗୁଲୁମୁଣ୍ଡା ବାଟେ ଯାଉଛି, ଡାକ୍ତର ଆସିଲେ ଏ ବାଟେ ଯାଉଛି, ସେ ବାଟେ ଆସୁଛି, କେତେ ବୁଲିକରି ଆସିବେ ଏ ଦୁର୍ଦ୍ଦଶା ଗାଁ। ଆମେ ବି ଗାଁକୁ ଗଲେ ଗୁଲୁମୁଣ୍ଡା ବାଟେ ଏକା ଯାଉଛୁ, ଏ ବାଟେ ଚାଲିକରି ଯାଇପାରିବୁ ନା, କାଦ ଖସଡ଼ା। ସେଥିପାଇଁ ଟିକେ ଭଲ ରାସ୍ତାରେ ଥିଲେ ପିଲାଝିଲା ପାଠ ପଢ଼ିବା ପାଇଁ, ସ୍କୁଲ ଯିବା ପାଇଁ, ଯାହା ବି ମେଡିକାଲ କି ଯେଉଁଠିକି ଯିବା ପାଇଁ ହେଲେ ସୁବିଧା ହେବ ବୋଲିକି ଆମେ ଜଣାଉଛୁ। ସମସ୍ୟା ସମ୍ପର୍କରେ ଗୁଣପୁର ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟବାହିନୀ ଯନ୍ତ୍ରୀଙ୍କୁ ଅବଗତ କରାଇବାରୁ ଏହି ଅଞ୍ଚଳ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଆସୁନାହିଁ ବୋଲି ସେ କହିଛନ୍ତି। ପ୍ରଶ୍ନ ଉଠୁଛି, କେବେ ସରକାରୀ ବିଧି ବ୍ୟବସ୍ଥା ମଧ୍ୟରେ ନିର୍ମାଣ ହେବ ପକ୍କା ରାସ୍ତା? ଏମାନେ କ'ଣ ସରକାରଙ୍କର ସାବତ ପୁଅ? ସରକାରୀ ସୁବିଧାର ହକଦାର ନୁହନ୍ତି କି ଏଦୁଲବଲସା ଗ୍ରାମବାସୀ? ଏଦୁଲବଲସା ଗ୍ରାମର ରାସ୍ତା ସମ୍ପର୍କରେ ଆମେ ଗୁଣପୁର ଗ୍ରାମ୍ୟ ଉନ୍ନୟନ ସଂସ୍ଥାର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ସହ ଆଲୋଚନା କରିଥିଲୁ। ଏହି ରାସ୍ତାଟି RDO ଅଧୀନରେ ଆସୁନାହିଁ, ତଥାପି ଯଦି ଗ୍ରାମବାସୀମାନେ ଆବେଦନ କରନ୍ତି ତାହେଲେ ବିଚାରକୁ ନିଆଯିବ ବୋଲି କହିଥିଲେ। କେବେ ନିର୍ମାଣ ହେବ ରାସ୍ତା, କେବେ ଉପକୃତ ହେବେ ଏଦୁଲବଲସା ଗ୍ରାମବାସୀ, ତାହା ଏବେ ଦେଖିବାକୁ ରହିଲା। ଗୁଣପୁରରୁ ଅଜିତ ମହାନ୍ତି, ଅର୍ଗସ ନ୍ୟୁଜ୍।